ଆମ ସାଙ୍ଗରେ ଅଛନ୍ତି ଜଗା ଭାଇ, ସିଏ ଆମର ମିଠା ହାଟର ଏବେ ନୂଆ ମ୍ୟାନେଜର ଆସିଛନ୍ତି। ଆଉ ଜଗା ଭାଇ, ଆଉ କ'ଣ କେମିତି ଚାଲିଛି କୁହ? ଭଲ ଭଲ ମାନେ କେତେ ଭଲ? ବହୁତ ଭଲ ଚାଲିଛି, ସବୁ ଭଲ ଚାଲିଛି। ସୋ ଗାଇଜ୍, ଦେଖନ୍ତୁ ମସ୍ତ ଭିୟୁ, ସନ୍ଧ୍ୟା ଟାଇମ୍ର ଭିୟୁ। ଜୟ ଜଗନ୍ନାଥ, ଆପଣମାନେ ସ୍ୱାଗତ ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ। ଆଜି ଆମେ ଯାଉଛୁ ମାମୁଁ ଘରକୁ, ମାମୁଁ ଘରେ ପହଞ୍ଚିକି କ'ଣ କ'ଣ ସବୁ ହେଉଛି ଆଉ ମାମୁଁ ଘରେ ଆମେ କାହିଁକି ଯାଉଛୁ ଆମ ଭିଡ଼ିଓରୁ ଜାଣିପାରିବେ। ଆଜି ଗୋଟେ ଫଙ୍କସନ୍ ବି ଅଛି ଆଉ ଜଣଙ୍କର ଷୋଳ ପୂଜା ବି ଅଛି, ସେଇଥିପାଇଁ ଆମେ ଯାଉଛୁ। ତ ଆସନ୍ତୁ ଆମ ଭିଡ଼ିଓ ରୁହନ୍ତୁ, ଯିବା ଭାଇ। ଏବେ ରେଡ଼ି ହେଲେଣି ଭାଇ, କ'ଣ ଖୋଜୁଛନ୍ତି? ଗଲା ଲକ୍ଷ ହେଲା ତ ଏବେ ଆମର ଗାଡ଼ି ବାହାରିଲା, ଏଇଟା ଆମେ ଯିବା। ଆଶା ଆମେ ଯିବା ଏବେ। ଏବେ ଆମେ ଆସି ପହଞ୍ଚିବା ହେଲେ ଖଣ୍ଡଗିରି ରୋଡ଼ରେ। ଆସ ଯିବା ଏବେ, ଖଣ୍ଡଗିରି ରୋଡ଼ ଦେଇକି ଆମେ ଯିବା ଏବେ। ତ ଏବେ ଆମେ ଆସି ପହଞ୍ଚିଗଲେ ମାମୁଁ ଘରେ, ଏବେ ଆସ ଯିବା ମାମୁଁ ଘରକୁ। ବରା ଫରା ଏବେ କିଛି ଦିଅନି, ଆମେ ଏବେ ମାମୁଁ। ଆଉ କ'ଣ କହୁଛ କୁହ? ଏଠି ଏକ କ୍ୟାମେରା ଅଛି, ଯୋଉ 10,000 ନେଇଥିଲୁ କାଇଁ ଫେରେଇନୁ? 10,000 ନେଇଛ ଆମେ ପହଞ୍ଚିଗଲୁ ଏଠି, ଘର ପ୍ରତିଷ୍ଠା ଆଉ ଷୋଳ ପୂଜା ଦୁଇଟା କହୁଛି, ଆସି ଯିବା। ସୋ ଏଇଟା ହେଲା ତାଙ୍କର ଘର, ଯେହେତୁ ଆଜି ଘର ପ୍ରତିଷ୍ଠା ଥିଲା, ପୂଜା ହେଇଥିଲା ଆଜି ଘର। ଦେଖନ୍ତୁ ହେଉଛି ତାଙ୍କ ରୁମ୍, ନୂଆ ପ୍ରତିଷ୍ଠା ହେଇଛି। ତ ଏଇଟା ହେଉଛି ତାଙ୍କର ହଲ୍ଟା, ଏଇଟା ହେଉଛି ଠାକୁର ଘର। ଏବେ ଖାଇବାକୁ ଆସିଲା ହେରି, ଦୁଇ ଭଉଣୀ ଏଠି ଖାଉଛନ୍ତି ଆଉ ଏଠି ଗୁଡ଼ୁ ଖାଉଛି, ଦେଖନ୍ତୁ। ତ ଏବେ ଆମେ ଖାଇବା ପିଇବା କରିସାରିଲୁଣୁ, ଏବେ ଆମେ ଘରକୁ ବ୍ୟାକ୍ କରିବା। ତ ଆସ ଆମେ ଏବେ ଯିବା ଘରକୁ, ଏବେ ଯେହେତୁ ରାତି ଲେଟ୍ ହେଲାଣି, ବହୁତ ଶୂନଶାନ ହେଇଗଲାଣି ରାସ୍ତା।